ଡାକି ମୁଣ୍ଡିଆ ମାରି ମୁଣ୍ଡିଆ ଏଇଟା ପୋଛିଦେବା ଆଜି ଆଉ ରୁଟିଟା ମୁଣ୍ଡରେ ବଡ଼ ଦେଖାଯାଉଛି ନାକରେ ବସିଲା ନାକରେ ନାକରେ ବସିଯାଉଛି ଦେଖ ଆଉ ଚୁଟି କାଟିଦେଲେ ମୋ ପୁଅନେ ଭଲ ଦେଖାଯିବ ଆଉ ନଣ୍ଡା ମୁଣ୍ଡିଆ ଆଉ ଡାଇବର ହେଇଯିବ ଆଉ ପଇସା ପଡ଼ିବନି ଆଉ ବିନା ପଇସାରେ ଝିଅର ହ୍ୟାଲୋ ତୁ ହାଲୋ କରିଦେଲୁ ଯା ଏପଟେ ଯା ହେଲା ଦେଖି ଆଉ ଟିକେ ଟିକେ ଅଛି ଆଉ ନା ଟପୁ ପ୍ୟାଣ୍ଟ ପିନ୍ଧି ପଛଆଡ଼େ ଅଛି ଭଲ ହେଇକି କୁଣ୍ଡେଇ କୁଣ୍ଡେଇ ନେଇକି ଭଲ ତାର ଆଉ ବେଶୀ ନୁହେଁ ଏ ଝିମିରି କେତେ ହେଇଛି ଦେଖୁନ ପଛଆଡ଼େ ଚୁଟି ରହିଲା ପଛଆଡ଼େ ଧଳାଟାକୁ ଧରିଛି ହେ ଗଲା ଚୁଟି